ତୁମ ସଭିଙ୍କୁ ଏହି ଭିଡ଼ିଓରେ ସ୍ୱାଗତ କରୁଛୁ ପୂର୍ବ ଭିଡ଼ିଓରେ ଆମେ ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର ବିଷୟ ଉପରେ ଆଧାରିତ କେତେକ ମନଛୁଆଁ ଉଦାହରଣ ଦେଖିଲେ ଆଜି ଆମେ ଏହି ଭିଡ଼ିଓରେ ଏହିଭଳି ସମସ୍ୟା ସମାଧାନ ବେଳେ ହେଉଥିବା ସାଧାରଣ ଭୁଲ ବିଷୟରେ ଜାଣିବା ଗୋଟିଏ ଘଣ୍ଟାର ମିନିଟ୍ କଣ୍ଟାର ଦୈର୍ଘ୍ୟ ଦଶ ସେଣ୍ଟିମିଟର ମିନିଟ୍ କଣ୍ଟା চাৰিটা বজি কোডিয়ে মিনিটু চাৰিটা বজি চালিশ মিনিট যাওঁ চালিবা যে ভাগ অতিক্ৰম কলা এবাৰ তুমি কৈপাৰিব অতিক্ৰম কৰি ভাগৰ ক্ষেত্ৰফল কেতে হ'ব পুনি অতিক্ৰম কৰিবক ভাগৰ ক্ষেত্ৰফল কেতে হ'ব এতিপাই পাইৰ মান তিনি দশমিক এক চাৰি ব্যৱহাৰ কৰ প্ৰশ্নৰ উত্তৰ খোজাপাই ভিডিঅ'কু অলপ ৰোকি চেষ্টা কৰ উত্তৰ মিলাই দেখ আস বিকল্প একু চর্চা করা আমি জানু যে মিনিট কটা দ্বারা এক মিনিট্রে অতিক্রান্ত কোণ ছগ্রি এঠারে দিয়া যাই যে মিনিট কন্টা কোড়িয়ে মিনিট ঠার চালশ মিনিট চালছি যার অর্থ হল এ কোড়িয়ে মিনিট অতিক্রম করেছে এট কটা দ্বারা কোড়িয়ে মিনিট রে অতিক্রান্ত কোণ ଏକଶହ କୋଡ଼ିଏ ଡିଗ୍ରୀ ହେବ ଏହି ଚିତ୍ର ବୃତ୍ତର ଲଘୁ ବୃତ୍ତକଳାକୁ ଦର୍ଶାଉଛି ଲଘୁ ବୃତ୍ତକଳାର କ୍ଷେତ୍ରଫଳ ପାଇଁ ସୂତ୍ରରେ ଥିଟ୍ଟା ଏବଂ ବ୍ୟାସାର୍ଦ୍ଧ ଆର୍ ମାନ ଦେଇ ସମାଧାନ କଲେ ଲଘୁ ବୃତ୍ତକଳାର କ୍ଷେତ୍ରଫଳ ଏକଶହ ଚାରି ଦଶମିକ ଛଅ ଛଅ ବର୍ଗ ସେଣ୍ଟିମିଟର ମିଳିଥାଏ ଆମେ ଦେଖୁଛୁ ଯେ ଲଘୁ ବୃତ୍ତକଳା ବ୍ୟତୀତ ଆମ ପାଇଁ ଦୀର୍ଘ ବୃତ୍ତକଳାର କ୍ଷେତ୍ର ବାକି ରହିଛି ଧରିନେବା ଏ ହେଉଛି ଦୀର୍ଘ ବୃତ୍ତକଳାର କ୍ଷେତ୍ରଫଳ ଯାହାର ମାନ ପାଇଁ ଆମେ ପୁରା ବୃତ୍ତର କ୍ଷେତ୍ରଫଳରୁ ଲଘୁ ବୃତ୍ତକଳାର କ୍ଷେତ୍ରଫଳ ବିୟୋଗ କରିଦେବା ଯାହାର ସମାଧାନ କଲେ ଏର ମାନ ଦୁଇଶହ ନଅ ଦଶମିକ ତିନି ତିନି ବର୍ଗ ସେଣ୍ଟିମିଟର ମିଳେ ଏଥିପାଇଁ ଆମେ କହିପାରିବା ଯେ ଦୀର୍ଘ ବୃତ୍ତକଳାର କ୍ଷେତ୍ରଫଳ ଦୁଇଶହ ନଅ ଦଶମିକ ତିନି ତିନି ବର୍ଗ ସେଣ୍ଟିମିଟର ଅଟେ ଅତଏବ ବିକଳ୍ପ ଏକ ଠିକ୍ ଉତ୍ତର ହୁଏ ତୁମେ ଯଦି ବିକଳ୍ପ ଦୁଇକୁ ବାଛିଛ ତୁମେ ଭଲ ଭାବରେ ଚେଷ୍ଟା କରିଛ କିନ୍ତୁ ଏହା ଭୁଲ ଉତ୍ତର ଅଟେ ଯେହେତୁ ଦୀର୍ଘ ବୃତ୍ତକଳାର କ୍ଷେତ୍ରଫଳ ଏକୁ ଜାଣିବା ପାଇଁ ହିସାବ କଲାବେଳେ ଥିଟାର ମାନ ଏକଶହ କୋଡ଼ିଏ ସ୍ଥାନରେ ଦୁଇଶହ ଚାଳିଶ ନେଇଯାଅ ଯେହେତୁ ଲଘୁ ବୃତ୍ତକଳାର କୋଣ ପରେ ବଳକା କୋଣର ମାପ ନେଇଯାଅ ଆଉ ଏକଥା ଭୁଲିଯାଅ যে পূৰা বৃত্তৰ ক্ষেত্ৰ ফলুৰু লঘু বৃত্তকলাৰ ক্ষেত্ৰফল বিয়োগ কৰিবকু কিন্তু তুমি এইভি কৰি নাথা যাফলৰে তুমাক এৰ মান একশ চাৰি দশমিক ছ বৰ্গ চেণ্টিমিটৰ মি থাকে যা ভুল উত্তৰ যদি তুমি বন কু বাছ তুমি ভাল ভাৱে ଚେଷ୍ଟା କରିଛ କିନ୍ତୁ ଏଇଟି ମଧ୍ୟ ଭୁଲ ଉତ୍ତର ଯେହେତୁ ତୁମେ ଲଘୁ ବୃତ୍ତକଳାର କୋଣ ଏକଶହ କୋଡ଼ିଏ ବୋଲି ନିର୍ଣ୍ଣୟ ନ କରି କୋଡ଼ିଏ ମିନିଟ୍କୁ ହିଁ ଭୁଲ କ୍ରମେ କୋଣର ମାନ ମନେକରି ସମାଧାନ କରିପକାଅ ଯାହାଫଳରେ ଲଘୁ ବୃତ୍ତକଳାର କ୍ଷେତ୍ରଫଳ ଭୁଲ ମାନ ମିଳେ ଆଉ ଏହି ଆଧାରରେ ଦୀର୍ଘ ବୃତ୍ତକଳାର କ୍ଷେତ୍ରଫଳ ମଧ୍ୟ ନିର୍ଣ୍ଣୟ କରିଥାଅ ଯେଉଁ କାରଣରୁ ତୁମର ଉତ୍ତର ଭୁଲ ହୋଇଥାଏ ଆଶା କରୁଛୁ ଯେ ଆମେ ଉଦାହରଣରେ ପ୍ରଥମ ବିକଳ୍ପକୁ ହିଁ ଠିକ୍ ଉତ୍ତର ବୋଲି ମାନି ଅନ୍ୟ ସବୁ ବିକଳ୍ପ ଭୁଲ ବୋଲି କାହିଁକି କହୁ ବୁଝିପାରୁଥିବ ଶିକ୍ଷକ ମଧ୍ୟ ଶ୍ରେଣୀ କକ୍ଷରେ ଏହିଭଳି କିଛି ଉଦାହରଣ ସହ ପିଲାମାନଙ୍କ ବୋଧଜ୍ଞାନ ପରୀକ୍ଷା କରିପାରିବେ